अरे ମୁଁ ଟିକେ କିଛି ବୁଝିପାରୁନି। କଣ କହୁନି ତ ଦେଖି ଏଇଟା ଦେଖୁନୁ ଦେଖୁନୁ ଏତେ ସୁନ୍ଦର ଗୀତ ତୁ ଜାଣିପାରୁନୁ? କିଛି ଜାଣିପାରୁନି। ଆରେ ନରମ ନରମ ନିଆଳି ଛେନା ମାନେ କବିଟି ସ୍ପଷ୍ଟ କରୁଛନ୍ତି ନିଆଳି ଛେନାଟି ନରମ, ବାକି ତମେ ଯୋଉଠୁ ଛେନା ଆଣ ଟାଣ ପଡିବ। ତାପରେ ଗରମ ଗରମ ଛୁଇଁବା ମନା, ମାନେ କବିଟି ସ୍ୱାସ୍ଥ୍ୟ ପ୍ରତି କେତେ ଯତ୍ନବାନ ଅଛନ୍ତି ଦେଖ। ମାନେ କହୁଛନ୍ତି ଗରମ ଗରମ ଛୁଇଁବା ମନା, ପେଟ ମୁଣ୍ଡ ଖରାପ ହବ, ଝାଡା ବାନ୍ତି ହେଇପାରେ, ଥଣ୍ଡା ହେଇଯାଉ ଯେତେ ଛୁଇଁବା କଥା ଛୁଇଁବ। ତାପରେ ନା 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 ତୁ ହାତ ଲଗାନା, ମାନେ ସେ ଛେନା ପାଖରେ କିଏ ଗୋଟେ ଦୁଷ୍ଟ ପିଲାଟା ଅଛି, ସେ ବାରମ୍ବାର ଛେନାରେ ହାତ ମାରୁଛି। ତ କବି ତାକୁ ସେଠି ଗାଳି ଦେଇ ପାଟି କରି କହୁଛି ନା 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 ତୁ ହାତ ଲଗାନା। ଯାହା ହଉ ଆମ ଓଡ଼ିଆ ଗୀତ ଭିତରେ ଏତେ ରହସ୍ୟମୟ ଗୀତ ଅଛି, ବୁଝିଲା ଭଳି ଜିନିଷ ଅଛି। ମୁଁ ତ ଅଲଗା କଣ ଭାବୁଥିଲି।